छोट निवेशकों को बड़ उपहार आरबीआई रो दुई योजनार शुभारंभ कले प्रधानमंत्री नरेन्द्र मोदी आरबीआई रो रिटेल डायरेक्ट स्कीम एककृत लोकपाल रो शुभारंभ होइछि यद्वारा सहज हेब डिजिटल प्लाटफर्म रे किणाबिका सरल हेब सरकारी सिक्युरिटी किणिबा ओ बिकिबा आरबीआई रो दुई उपभोक्ता केन्द्रिक योजनार शुभारंभ होइछि यहाद्वारा निवेशक लाभ सह देशर अर्थनीति रे विकास रे योगदान करिवे निवेशक माने पोर्टाल रे निज अभिजोग करिपारिबे आठ आंचलिक भाषा रे अभिजोग पाई विकल्प रहिबो निवेशर परिसीमा बढ़िबो सहज ओ सुरक्षित हेबो पूर्वरो देशर बैंकिंग सिस्टम सह खेल खेला जाउथिला किंतु एबे घरे बसी सुरक्षित निवेशर सुजोग पाइबे समस्ते सेपटे देशरे अनलाइन कारबार रे 19% रो अभिवृद्धि घटिछे ए अवसरे आरबीआई रो पूरा टीम को शुभेच्छा जणाइछन्ति प्रधानमंत्री कार्यक्रम रे प्रधानमंत्री को आरबीआई गवर्नर ओ अर्थमंत्री निर्मला सीतारमण उपस्थित रहिथिले अमृत महोत्सव का ये कालखंड 21वीं सदी का ये महत्वपूर्ण दशक देश के विकास के लिए बहुत महत्व रखता है। ऐसे में आरबीआई की भी भूमिका बहुत बड़ी है, बहुत महत्वपूर्ण है। मुझे पूरा विश्वास है कि टीम आरबीआई देश की अपेक्षाओं पर खरा उतरेगी। साथियों, बीते 6-7 वर्षों से केंद्र सरकार सामान्य मानवी उसके हितों को सर्वोच्च प्राथमिकता देते हुए काम कर रही है। एक रेगुलेटर के तौर पर आरबीआई अन्य वित्तीय संस्थाओं के साथ लगातार संवाद बनाए रखता है। मुझे खुशी है कि आरबीआई ने भी सामान्य मानवी की सुविधा बढ़ाने के लिए सामान्य नागरिक को ध्यान में रखते हुए लगातार अनेक कदम उठाए हैं और उसमें आज एक और कदम जोड़ा है। तबे अधिक आलोचना करिबा अर्थनीति विशेषज्ञ प्रोफेसर अमरेन्द्र दास आम सहित जोड़ सर आपको अर्गस न्यूज को स्वागत करी सर जो भाव आज दुईट आरबीआई दुईट योजनार शुभारंभ कर प्रधानमंत्री मोदी प्रकृत में ये योजना मध्यम जो मैंने विनियोग करेंगे टाँचा विशेषकर कौन लाभवान हे जो मैंने क्षुद्र रही नमस्कार तो ये जो दुईटा योजना है मानते आप देखिए लॉकडाउन समय रे आमर अनेक रिटेल इन्वेस्टर शेयर मार्केट सहित जोड़ आगु कौन होता आम भावुले आमर जहाँ जो पैसा अच्छे आम गोटे सेविंग अकाउंट खोलिक बैंक रखा से आमको मिल इंटरेस्ट जहाँ मिल फिक्स डिपोजिट करवा एमती भाव में आम भावुले आम इनमेंट करवा किंतु अनेक गुड़ाए बहुत आसेट अच्छी जो थे आम इनमेंट शेयर मार्केट हो गवर्नमेंट सिक्युरिटीज हो तो जो थे इनमेंट कले आमको अधिक रिटर्न मिले आउ अन्य शेयर अपेक्षा गवर्नमेंट सिक्युरिटी जोड़ा सेफ आउ अधिक रिटर्न मिले किंतु एथरे कौन होता जे लोक मैंने डायरेक्टली किण पारे साधारण गवर्नमेंट सिक्युरिटी को मैंने किणती बैंक किणती अन्य फाइनेंशियल बड़ बड़ ऑर्गेनाइजेशन मैंने किणती जो डीलर मैंने किणती तो इंडिविजुअल व्यक्ति भाव में आम किण पारे लिमिटेड आसेट गवर्नमेंट रिणा सॉवरेन गोल्ड बॉन्ड था किण पारे आम से गोटे भल आसेट था मैंने अल्प वर्ष होगा से स्कीम भी आरंभ तो कि ए आरंभ है जे आरबीआई रिटेल डायरेक्ट जो थे कि गोटे रिटेल डायरेक्ट गिल्ड अकाउंट खोली आमर समस्त जो मैंने छोट छोट नवेशी मैंने गवर्नमेंट डायरेक्ट जो सिक्युरिटी गुड़ा किए जहाँ फल कौन है गवर्नमेंट सिक्युरिटी साधारण अनेक सेफ्टी थाए तार आश्रोड रिटर्न मिलला तो आउर आजिकल कहीं गुड़ा लोक मैंने चाहिदा बढ़ी जे कारण बैंक इंटरेस्ट रेट कम कमी चल आम देखुचे गोटे जी सेविंग अकाउंट रैसा रखा मैक्सीम 3% मिल फिक्स डिपोजिट कले 6% कि 5% मिलू वर्तमान
କିନ୍ତୁ ଆମେ ଯଦି ଏଇଥିରେ ଇନଭେଷ୍ଟମେଣ୍ଟ କଲେ ତ ଆମମାନଙ୍କୁ ଅଧିକ ରିଟର୍ଣ୍ଣ ମିଳିବ। ଆଉ ତାପରେ ଆଗରୁ କଣ ଥିଲା, ଆମେ ଯେଉଁ ଏଲ୍ଆଇସିରେ ପଇସା ରଖୁଥିଲେ ତ ଏଲ୍ଆଇସି ଆମ ପଇସା ନଥିଲା, ସେମାନେ ନେଇକି ତାପରେ ଗଭର୍ଣ୍ଣମେଣ୍ଟ ଟ୍ରେଜରୀ ଫିଲ୍ଡରେ ବା ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟି ସେମାନେ ଇନଭେଷ୍ଟମେଣ୍ଟ କରୁଥିଲେ। କିନ୍ତୁ ଏବେ ସେଇ ଯୋଉ ଭାୟ ମିଡ଼ିଆ ଦେଇକି ଆଉ ଯିବାକୁ ପଡ଼ିବନି। କଷ୍ଟମର ମାନେ ଛୋଟ ଛୋଟ ଇନଭେଷ୍ଟର ମାନେ ଯୋଉମାନେ ଚାହୁଁଛନ୍ତି ଇନଭେଷ୍ଟମେଣ୍ଟ କରିବା ପାଇଁ ବିଭିନ୍ନ ପୋର୍ଟଫୋଲିଓରେ, ସେୟାର ମାର୍କେଟ ହଉ କି ଗଭର୍ଣ୍ଣମେଣ୍ଟ ଟ୍ରେଜରୀ ବିଲ୍ ହଉ କି ସଭରେନ୍ ଗୋଲ୍ଡ ବଣ୍ଡ ହଉ, ତ ସେଇଥିରେ କିଣିପାରିବେ। ତେଣୁ ଏଇଟା ଗୋଟେ ନିଶ୍ଚିତ ଭାବରେ ଆମେ କହିବାର ଯେ ସେଟା ଗୋଟେ ଆଡଭାନ୍ସ ଇକୋନୋମିର ଯୋଉ ମନି ମାର୍କେଟ ବା କ୍ୟାପିଟାଲ ମାର୍କେଟର ଯୋଉ ଫିଚର ଆମେ ବର୍ତ୍ତମାନ ସିଆଡ଼କୁ ଯାଉଛୁ। ଆଉ ଆର୍ବିଆଇ ମଧ୍ୟ ଏଥିରେ ଯୋଉ ପଦକ୍ଷେପ ନେଉଛି ଯେ ଅଧିକରୁ ଅଧିକ ଲୋକ ଆ ସହିତ ଯୋଡ଼ି ହୁଅନ୍ତୁ, ଆଉ ଯାହାଫଳରେ କି କନଭେନ୍ସନାଲ ଇନଭେଷ୍ଟମେଣ୍ଟ ନ କରିକି ଭାବେ ଆମେ ଯୋଉ ଛୋଟ ଛୋଟ ଇନଭେଷ୍ଟମେଣ୍ଟ କରୁଛୁ ତାର ଯେହେତୁ ରିଟର୍ଣ୍ଣ କମି କମି ଆସୁଛି, ତ ଏଇଥିରେ ଇନଭେଷ୍ଟମେଣ୍ଟ କଲେ ଲୋକମାନେ ଅଧିକ ଲାଭପ୍ରଦ ହେଇପାରିବେ, ତା ସହିତ ମଧ୍ୟ ଗଭର୍ଣ୍ଣମେଣ୍ଟ ବି ତାକୁ ଫଣ୍ଡ ମୋବିଲାଇଜ କରିବାରେ ବି ଇଜି ହବ। ତ ତେଣୁକରି ନିଶ୍ଚିତ ଭାବରେ ଏଟା ଗୋଟେ ଭଲ ପଦକ୍ଷେପ, ଆଉ ସେଇଥିପାଇଁ ମଧ୍ୟ ଆମର ଇନଭେଷ୍ଟମେଣ୍ଟ ଆୱାର ମାନେ ଅଧିକ ଆୱାରନେସ ପ୍ରୋଫି କରିବାର ଆବଶ୍ୟକତା ରହିଛି। ଲୋକମାନେ ଟିକେ ପପୁଲାରାଇଜ କରିବାକୁ ପଡିବ ଯେ ଏଇଟା କେମିତି କେମିତି ଇନଭେଷ୍ଟମେଣ୍ଟ କରିହବ। ଆପେ ମଧ୍ୟ ଆପଣମାନେ ଗଣମାଧ୍ୟମର ବି ଭୂମିକା ବହୁତ ରହିବ, ଆପଣମାନେ କେମିତି ଏଇ ସ୍କିମକୁ ପପୁଲାରାଇଜ କରିପାରିବେ, କଣ ଏଇ ସ୍କିମ ମାନେ ଆପଣ ଯଦି ଲୋକମାନଙ୍କୁ ବୁଝେଇ ପାରିବେ ବାରମ୍ବାର, ତାମାନେ ଯୋଉ ଲୋକମାନେ ଯୋଉ ବିଭିନ୍ନ ପ୍ରକାର ସବୁ ଯୋଉ ଚିଟ୍ ଫଣ୍ଡ ସ୍କାମ ବା ଇସ୍କାମ ଆସୁଛେ ସେଇଥିରେ ଆଉ ଆସିବେନି। ଲୋକମାନେ ଏମିତିକା ସବୁ ଭଲ ଭଲ ସ୍କିମରେ ଇନଭେଷ୍ଟମେଣ୍ଟ କରିବେ, ଆଉ ଚିଟ୍ ଫଣ୍ଡ କାହିଁ ଯିବେ ଠକାମରେ ପଡୁଛନ୍ତି। ତ ମୁଁ କହିବି ଯେ ଗଣମାଧ୍ୟମ ବି ଅଧିକ ଭୂମିକା ନଉ, ଆକୁ ଏଇସବୁ ଯୋଉ ନୂଆ ନୂଆ ମାନେ ଯୋଜନା ସରକାର ଆଣୁଛନ୍ତି ତାକୁ ଯଦି ସେମାନେ ଲୋକମାନଙ୍କ ପାଖରେ ପହଞ୍ଚେଇ ପାରିଲେ ନିଶ୍ଚିତ ଭାବରେ ଲୋକମାନେ ଫଳପ୍ରଦ ହେବେ, ଫାଇଦା ପାଇବେ ଲୋକମାନେ। ତା ସହିତ ରିଜର୍ଭ ବ୍ୟାଙ୍କ ଯୋଉ ଉଦ୍ଦେଶ୍ୟରେ ଆକୁ କରିଛନ୍ତି ସେ ଉଦ୍ଦେଶ୍ୟ ମଧ୍ୟ ସଫଳ। ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଫେସର ଦାସ ଆମ ସହିତ ଯୋଡ଼ିଥିଲେ, ଅର୍ଥନୀତି ବିଶେଷଜ୍ଞ, ଯାହା ସେ କହୁଥିଲେ ଯେ ଲୋକଙ୍କୁ କେମିତି ସହଜ ଏବଂ ସୁବିଧା ହେବ, ଏଇ ଦୁଇଟି ଯୋଜନା ନିହାତି ସେମାନଙ୍କ ପାଇଁ ଏକ ଲାଭପ୍ରଦ ହେବ, ବିଶେଷ କରି ଯେଉଁ ଛୋଟ ନିବେଶକ ରହିଛନ୍ତି ତାଙ୍କ ପାଇଁ ଇଏ ନିହାତି ବଡ଼ ଉପହାର ହେବ। କିନ୍ତୁ ଲୋକଙ୍କୁ କେମିତି ବୁଝାଯିବ ଏଇ ଯୋଜନା ସମ୍ପର୍କରେ, ଲୋକେ କେମିତି ଯେଉଁ ସ୍କାମ ଗୁଡ଼ିକ ରହିଛି ବିଭିନ୍ନ ସ୍କାମରେ ସେମାନେ ଆସନ୍ତି ଏବଂ ଶିକାର ହୁଅନ୍ତି, ଠକେଇର ଶିକାର ହୁଅନ୍ତି, ତେଣୁ ଇଏ କୋଟି ନା କୋଟି ଏଇ ଦୁଇଟି ଯୋଜନା ଯାହା ଆର୍ବିଆଇ ତରଫରୁ ଶୁଭାରମ୍ଭ କରାଯାଇଛି, ପ୍ରଧାନମନ୍ତ୍ରୀ ମୋଦି ଯାହାର ଶୁଭାରମ୍ଭ କରିଛନ୍ତି, ଇଏ ନିହାତି ଛୋଟ ନିବେଶକଙ୍କ ପାଇଁ ଏକ ବଡ଼ ଉପହାର ହେବ। ତେବେ ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀ ନିହାରିକା ନନ୍ଦ ଯୋଡ଼ିଛନ୍ତି। ନିହାରିକା, ଯେଉଁ ଦୁଇଟି ଯୋଜନା ଆର୍ବିଆଇ ତରଫରୁ ଦୁଇଟି ଯୋଜନାର ଶୁଭାରମ୍ଭ କରିଛନ୍ତି କିଛି ସମୟ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି, ପ୍ରକୃତରେ ଜାଣିବାକୁ ଚାହିଁବୁ ଯେଉଁ ଦର୍ଶକ ଆମକୁ ଦେଖୁଛନ୍ତି, ବିଶେଷ କରି ଯେଉଁ ଛୋଟ ନିବେଶକ ରହିଛନ୍ତି ତାଙ୍କ ପାଇଁ କେମିତି ଏକ ବଡ଼ ଉପହାର ହେବ, ଆଉ ବିଶେଷ କରି କେମିତି ସହଜ ସରଳ ଏବଂ ସୁରକ୍ଷିତ ରହିବ ନିବେଶ, କାହିଁକିନା ଆପଣ ଜାଣିଛନ୍ତି ଯେ ଅନେକ ଠକେଇର ଶିକାର ହେବାକୁ ପଡୁଛି ସେମାନଙ୍କୁ, ତେଣୁ ଇଏ କ'ଣ ଏମିତି ସେମାନଙ୍କ ପାଇଁ ପ୍ରଫିଟ୍ ଆଣିଦେବ? ନିଶ୍ଚିନ୍ତ ଭାବରେ ଆଜି ଯେଉଁ ଦୁଇଟା ଲଞ୍ଚ କରିଛନ୍ତି ପ୍ରଧାନମନ୍ତ୍ରୀ, ଯେଉଁଟାକି ବ୍ୟାଙ୍କିଙ୍ଗ ସେକ୍ଟରକୁ କହିବାକୁ ଗଲେ ତା'ର ଗ୍ରୋଥକୁ ଦର୍ଶାଉଛି ବା କହିବାକୁ ଗଲେ ବେଶୀ ଷ୍ଟ୍ରେଙ୍ଗଥେନ୍ କରୁଛି। ତ ପ୍ରଥମ କଥା ହେଉଛି ଯେଉଁଟା କୁହାଗଲେ, ଯେମିତି କହୁଥିଲେ ଆମର ଅର୍ଥନୀତିଜ୍ଞ ଯେ ରିଟେଲ୍ ଡାଇରେକ୍ଟ ସ୍କିମ୍, ଯେଉଁ ରିଟେଲ୍ ଡାଇରେକ୍ଟ ସ୍କିମ୍ ଦ୍ୱାରା ଯେମିତିକି ଛୋଟ ନିବେଶକାରୀମାନେ ଅଲରେଡ଼ି ପୁରା ଡାଇରେକ୍ଟଲି ବ୍ୟାଙ୍କରେ ନିଜର ନିବେଶ କରିପାରିବେ, ଯେମିତି ଆଗରୁ ଥିଲା ଯେ ସେମାନେ ଅନ୍ୟ ଜାଗାରେ ନିବେଶ କରୁଥିଲେ ବା ପ୍ରାଇଭେଟାଇଜେସନରେ ନିବେଶ କରୁଥିଲେ, କିନ୍ତୁ ବର୍ତ୍ତମାନ ଆଜି RBI ତରଫରୁ ଯେଉଁଟା ଲଞ୍ଚ ହେଇଛି ଯେ ରିଟେଲ୍ ଡାଇରେକ୍ଟ ସ୍କିମ୍ରେ ଛୋଟ ନିବେଶକାରୀମାନେ ଆମର ଯେଉଁଟାକି ସରକାରୀ ବ୍ୟାଙ୍କମାନଙ୍କରେ ଯେଉଁ ନିବେଶ ଯୋଜନା ଗୁଡ଼ିକ ରହିଛି, ଯେମିତିକି କହୁଥିଲେ ଯେ ଗୋଲ୍ଡ ବଣ୍ଡ କଥା କୁହନ୍ତୁ ବା ଅନ୍ୟାନ୍ୟ ବଣ୍ଡ କଥା କୁହନ୍ତୁ ବା କୌଣସି ପ୍ରକାର ବ୍ୟାଙ୍କର ଯେଉଁ ବର୍ତ୍ତମାନ ନୂଆ ନୂଆ ଟାଇପ୍ର ସ୍କିମ୍ ବାହାରୁଛି ଯେଉଁଥିରେ ଆପଣ ଯେମିତି ଯଦି ନିବେଶ କରୁଛନ୍ତି ସେଥିରେ କେତେ ଆସୁଛି ଇଣ୍ଟରେଷ୍ଟ, ଏସବୁକୁ ଡାଇରେକ୍ଟଲି ଜଣେ ଛୋଟ ନିବେଶକାରୀ ସେଥିରେ ଡାଇରେକ୍ଟ ନିବେଶ କରିବ। ଯେମିତିକି କହୁଥିଲେ ବି ସେ ଯେ ଆମେ ବି ସାଧାରଣ ଲୋକମାନେ ଯେଉଁମାନେ କି କେବଳ ଗୋଟେ ସେଭିଂସ ଖାତା ଖୋଲିଥାଉ ବ୍ୟାଙ୍କରେ ଆଉ ଆମକୁ ଯେଉଁ ଇଣ୍ଟରେଷ୍ଟ ମିଳେ ଆମେ ସେଇଟା ହିଁ ଯେତିକି ଜାଣିଛୁ, କିନ୍ତୁ ବର୍ତ୍ତମାନ ପାଇଁ ଯଦି ଆମକୁ ବର୍ତ୍ତମାନ RBI ତରଫରୁ ସାଧାରଣ ଲୋକଙ୍କୁ ମଧ୍ୟ ଅନ୍ୟାନ୍ୟ ଦିଗରେ ନିବେଶ କରିବା ପାଇଁ ବର୍ତ୍ତମାନ ଏଇ ଯୋଜନା ଗୁଡ଼ାକ ବହୁତ ଫଳପ୍ରଦ କରିବ ବୋଲି କୁହାଯାଉଛି। ତାପରେ ଯେଉଁଟା ଆସୁଛି ଯେ ଏକକୃତ ଲୋକପାଳ ଯୋଜନା ଯେଉଁଟା କୁହାଯାଉଛି, ସେଥିରେ ବର୍ତ୍ତମାନ ପାଇଁକି ଯେଉଁ ଲୋକମାନେ ଯେଉଁ ବର୍ତ୍ତମାନ ଆଗରୁ ଥିଲା ସିଚୁଏସନ୍, ଯଦି ବ୍ୟାଙ୍କରେ ଆପଣଙ୍କର କ'ଣ ଷ୍ଟାଟସ୍ ଅଛି ଖାତାର ବା କ'ଣ ଆପଣ ଯେଉଁଟା ଇନଭେଷ୍ଟ କରିଛନ୍ତି ତା'ର ଷ୍ଟାଟସ୍ କ'ଣ ଅଛି, ଆମେ ଡାଇରେକ୍ଟ ସେ ବିଷୟରେ ଜାଣିପାରୁନଥିଲେ, ବାରମ୍ବାର ବହୁତ ଇଣ୍ଟେରିୟରରୁ ଲୋକମାନେ ଦୌଡ଼ୁଥିଲେ ବ୍ୟାଙ୍କକୁ, କିନ୍ତୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆଜି ଯେଉଁ ଜିନିଷଟା ଯେଉଁ ଲଞ୍ଚ କରିଛନ୍ତି ଏକକୃତ ଲୋକପାଳ ଯୋଜନା, ତାଦ୍ୱାରା ଡାଇରେକ୍ଟଲି ଯାହା ଇନଭେଷ୍ଟମେଣ୍ଟ ଜଣେ ସାଧାରଣ ଲୋକ ଯେତେବେଳେ ବ୍ୟାଙ୍କରେ କରୁଛି ସେତେବେଳେ ତା'ର ଟ୍ରାକ୍ ସେ ରଖିପାରିବ,
ଅନଲାଇନ୍ ରେ କ'ଣ ହେଲା ମୋବାଇଲରେ ଧରିକି, ଯେମିତି ପ୍ରଧାନମନ୍ତ୍ରୀ ନିଜେ କ୍ଲିଅରଲି କହୁଥିଲେ ଜଣେ ତା ଘରେ ମୋବାଇଲରେ ବସିକି ତାକୁ ଗୋଟେ ପ୍ରକାର ପାସୱାର୍ଡ ଦିଆଯିବ, ଯାହାଦ୍ୱାରା ସେ ଜାଣିପାରିବ ମୁଁ ଯେଉଁ ଇନଭେଷ୍ଟ କରିଛି, ଆପଣ ସାଧାରଣ ସେଭିଂସ କଥା କୁହନ୍ତୁ ବା ଅନ୍ୟାନ୍ୟ ନିବେଶ ଯାହା ବି ସେ କରିଛି, ସେ ତାର ଡାଇରେକ୍ଟଲି ଟ୍ରାକ୍ ରଖିପାରିବ। ଆଉ ଯଦି ସେ କୌଣସି ପ୍ରକାର ଫ୍ରଡ଼ର ଶିକାର ହେଉଛି ତାହେଲେ ଇମିଡ଼ିଏଟଲି ତା ପାଖକୁ ଆଲର୍ଟ ବି ଆସିବ। ଯେମିତିକି ଆଉ ଗୋଟେ କଥା କହିବି, ଏଇ ଦୁଇଟା ଜିନିଷର ଲଞ୍ଚକୁ ଛାଡ଼ିକି ପ୍ରଧାନମନ୍ତ୍ରୀ ଏକଥା ବି କହିଛନ୍ତି, ଯେଉଁ ଅନଲାଇନ୍ ଫ୍ରଡ଼ର ଶିକାର ବହୁତ ଲୋକ ଏବେ ହେଉଛନ୍ତି, ବର୍ତ୍ତମାନ ଏଇସବୁ ଜିନିଷ ଲଞ୍ଚ ହେଲା ପରେ, ଏଇ ଦୁଇଟି ଯୋଜନା ଲଞ୍ଚ ହେଲା ପରେ, ବର୍ତ୍ତମାନ ପାଇଁ କି ଥାର୍ଡ଼ ଜିନିଷ ଆର୍ବିଆଇର ସବୁଠୁ ବେଶୀ ଫୋକସ୍ରେ ଆସୁଛି ଯେ ଅନଲାଇନ୍ ନିହାତି ନିହାରିକା, ଯେ ଦୁଇଟି ଯୋଜନା ଲଞ୍ଚ ହେବା ପରେ ଯେଉଁ ଫ୍ରଡ଼ର ଶିକାର ହେଉଥିଲେ ନିବେଶକମାନେ, କମ୍ସେ କମ୍ ତାଙ୍କୁ ଏକ ଆଶ୍ୱସ୍ତି ମିଳିବ ଏବଂ ଛୋଟ ନିବେଶକଙ୍କୁ ଇଏ ଦୁଇଟି ଯୋଜନା ବଡ଼ ଉପହାର ଆଣିଦେବ। ବହୁତ ବହୁତ ଧନ୍ୟବାଦ ନିହାରିକା ନନ୍ଦ, ମୋ ସହଯୋଗୀ ନ୍ୟୁଜ୍ ରୁମ୍ରୁ ଯୋଡ଼ିଥିଲେ ଏବଂ ଆଲୋଚନା କରୁଥିଲେ।